ମାନେ ଆଜି କିଛି ମଜାକ ନାହିଁ। ଆଜି ଆମ ହଷ୍ଟେଲରେ ପୁରା ସିରିୟସ୍ ବାଲା ସିଚୁଏସନ୍, ପୁରା ସିରିୟସ୍। କିନ୍ତୁ ଗୋଟେ ଲୋକ ସିରିୟସ୍ ନାହିଁ, ସେଟା ଏଇ ବସି ନିଶା ମହାରଣା ଭିଡ଼ିଓ ଦେଖୁଛି। ଆକ୍ଚୁଆଲି ମାନେ ଏଇ ଯେଉଁ ସିଜନ୍ଟା ଚାଲିଛି ବିଗ୍ ବସ୍ର, ନେକ୍ସଟ ସିଜନ୍ଟା ଆମ ହଷ୍ଟେଲରେ ହେବ ନା। ଆଜି ଆମ କ'ଣ କହିବି, ମାନେ କହିବି ପାରିବିନି ଯେଉଁ ଟାଇପ୍ର ୱାର୍ଡ଼ ଲାଙ୍ଗୁଏଜ୍ ତ ହେଇଛି କ'ଣ। ମୋତେ କହିବାକୁ ଆକ୍ଚୁଆଲି ଡର ଲାଗୁଛି, କାହିଁକିନା ମୁଁ ଯାହା ବିଷୟରେ କହିବି, ମୁଁ କାହା ବିଷୟରେ କହୁନି, ମାନେ ମୁଁ ଯେଉଁଟା କହୁଛି ସେ ପିଲା ବି ମୋ ଭିଡ଼ିଓ ଦେଖୁଛି, ମୋତେ ହାଣିଦେବ। କିନ୍ତୁ ଫିର୍ ବି ମୁଁ କହିବି। କାଇଁ କହିବି? ହଁ, କାଇଁ କହିବି? ମୁଁ ଡରୁଛି ନା କ'ଣ? ମୁଁ କ'ଣ କରିଛି? ସେ ମୁଁ ଡରଛି ତ। ହେଇଛି ଆକ୍ଚୁଆଲି ବାଲକୋନିରୁ ସେ ମାନେ ତାର ଡ୍ରେସ୍ ସଫା କରିବାର ଥିଲା ତ, ସେ ବାଲକୋନିରେ ଯାହା ବି ଡ୍ରେସ୍ ଶୁଖୁଥିଲା ପ୍ରିଭିୟସ୍, ମାନେ ଶୁଖି ସାରିଥିଲା, ସେ ଆଣି ଖାଲି ସୋଫାରେ ଥୋଇ ଦେଇଥିଲା। ଏତିକି ହେଲା ଜିନିଷ, ଆଉ କିଛି ମ୍ୟାଟର୍ ନାହିଁ। ଆଉ ଉପରେ ପୁରା ବିଗ୍ ବସ୍ ହେଇଗଲା ଆମ ରୁମ୍ରେ। ବିଗ୍ ବସ୍ ମାନେ ଆମ ରୁମ୍ରେ ନୁହେଁ, ଆଉ ଗୋଟେ ରୁମ୍ରେ, ସାଇଡ଼୍ ରୁମ୍ରେ ପୁରା ବିଗ୍ ବସ୍। ପୁରା ଲାଇଭ୍ ବିଗ୍ ବସ୍ ଦେଖୁଥିଲୁ। ମୁଁ ସେମାନେ ଝଗଡ଼ା ଲାଗୁଛନ୍ତି, ମୁଁ ମନେ ମନେ ଭାବୁଛି ଭିଡ଼ିଓଟା କରି ତୋଡ଼ଫୋଡ଼ ପୁରା। ଘର ଲୋକ, ମା ବାପା ମାନେ କ'ଣ କ'ଣ। ଦୟାକରି ଏମିତି କରନ୍ତୁ ନାହିଁ। ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସାଙ୍ଗ ହେଇକି ରୁହନ୍ତୁ। କ'ଣ ମିଳୁଛି ଏସବୁ କରିକି? ଆପଣମାନେ ବି ଯଦି ରହୁଛନ୍ତି ସାଙ୍ଗ ହେଇକି, ଖାସ କରି ଝିଅ ଛୁଆ, ପୁଅ ଛୁଆ ତ ଏମିତି ଲାଗନ୍ତିନି ଛୋଟ ଛୋଟ କଥାରେ, ଝିଅ ଛୁଆ ଆପଣ ଦୟାକରି ଝଗଡ଼ା କରନ୍ତୁନି, କଳି ଝଗଡ଼ା। ଭଲରେ ରୁହ, ଶାନ୍ତିରେ ରୁହ। ଝଗଡ଼ା କରି କ'ଣ ମିଳିବ? ଜ୍ଞାନ ଦେଇଥିଲି ଆଉ।